ये 50 टन नेले कौन थे कोई तो लिखा जाए कौन 40 का बाइक 10 का बाइक ओहो सी रखा जो कौन खट्टा जाई चित्ता करा जगह राख ରାତିରେ ହେଲେ ଏଗୁଡ଼ା ସବୁ ପାଣି ଉଠିବ ଦେଖିବାକୁ ଭଲ ଲାଗେ ରାତିରେ ଆମେ କଣ ସୁଟିଂ କରିବା ଆମେ କଣ ନା ପାଣି ଫାଣି कभी पत्र छिड़न नहीं पत्र छिना के हाँ खेल ବୁଟ ଯିବୁ ନା ନା ଭଲ ଲାଗିବ ଟିକେଟ୍ କାଉଣ୍ଟର ଏଇଟା ଦିଅ ଏଇଠି ପୁଣି ଦିଅ 200 ଟଙ୍କା ହାପି ବାପା ହାପି ଆନିଭର୍ସରୀ କହିଥିଲେ এটা হচ্ছে ওয়াটার পার্ক ସାଡ଼କୁ ଯିବା ସାଡ଼କୁ ଯିବା ଆସ କୋଉଠି ନା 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 ପାଣି ପଇସା ଅଛି ଟିକେଟ୍ ଟିକେ ଦେଖୁଛି 200 ଟିକେଟ୍ ଦେଖୁ ଲେଖା ଦେଖୁନ